ନମସ୍କାର, ସୁପ୍ରଭାତ। ମୁଁ ଜ୍ୟୋତିର୍ବି ଡକ୍ଟର ରାଜକିଶୋର ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଭାଗ୍ୟ ଭବିଷ୍ୟତ ଲାଇଭକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି କିଛି ପ୍ରଶ୍ନ ରହୁଛି, ସମସ୍ୟା ରହୁଛି, ତାହେଲେ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ ଆପଣ ଆମକୁ କଲ୍ କରନ୍ତୁ। କଲ୍ କରିବା ବେଳେ ଆପଣ ଆପଣଙ୍କର ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମ ସ୍ଥାନ ଦିଅନ୍ତୁ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଦିନ କିଛି ବିଷୟକୁ ନେଇକି ଆଲୋଚନା କରୁଛନ୍ତି ଏ ଶିକ୍ଷା ବୃତ୍ତି ଚାକିରି ଉପରେ। ବର୍ତ୍ତମାନ ସମୟରେ ଆମେ ଆଲୋଚନା କରୁଛନ୍ତି ଆପଣଙ୍କର ଶିକ୍ଷା କ'ଣ ହେବ, କ୍ୟାରିୟର୍ କ'ଣ କରିବେ, ଫ୍ୟୁଚର୍ରେ ଆପଣଙ୍କର ପ୍ରଫେସନ୍ କ'ଣ ହେବ, ସେସବୁ ଜିନିଷକୁ ଆମେ ଆଲୋଚନା କରୁଛନ୍ତି। ବର୍ତ୍ତମାନ ସମୟରେ ବିଜନେସ୍ ଜବ୍ ଉପରେ ଆମେ ସିଲେକ୍ସନ୍ କ'ଣ କରିବା, ବିଜନେସ୍ କରିବା କି ଜବ୍ କରିବା, ପ୍ରଫେସନାଲ୍ ଲାଇଫ୍ ଆପଣ କ'ଣ କଲେ ବହୁତ ଭଲ ରହିବ, କ'ଣ ବିଜନେସ୍ କରିବେ, କ'ଣ ବିଜନେସ୍ ଆପଣ କଲେ ବହୁତ ଭଲ ରହିବ, ଫ୍ୟୁଚର୍ରେ ନେମ୍ ଫେମ୍ ଆପଣଙ୍କୁ ମିଳିବ, ଆପଣଙ୍କୁ ଫିନାନ୍ସିଆଲି ଗ୍ରୋଥ୍ ହେବ, ସେସବୁ ଜିନିଷକୁ ଆଲୋଚନା କରିବା। ବର୍ତ୍ତମାନ ଜଣେ କଲର୍ ଯୋଡ଼ିଛନ୍ତି, ରାୟଗଡ଼ାରୁ ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ହଁ ସାର୍, ଆଜ୍ଞା କୁହନ୍ତୁ, କା ବିଷୟରେ ଜାଣିବେ? ହଁ ସାର୍, ଭଣଜା ବିଷୟରେ ଜାଣିବାର ଅଛି ସାର୍। କୁହନ୍ତୁ ଜନ୍ମ ତାରିଖ। ଜନ୍ମ ତାରିଖ 12 ଜାନୁଆରୀ 2007। 2007? ହଁ ହଁ ସାର୍। ସମୟ କୁହନ୍ତୁ। 12:50 PM ସାର୍। 12:50 PM ଦିନବେଳା। ସ୍ଥାନ କୁହନ୍ତୁ, ଜନ୍ମ ସ୍ଥାନ? ବିଷମ କଟକ ସାର୍। ପ୍ରଶ୍ନ ରଖନ୍ତୁ, କ'ଣ ଜାଣିବେ? ହଁ ସାର୍, ଭଣଜା ତ ପାଠ ଜମା ହେଉନାହିଁ ସାର୍ ତା ଦ୍ୱାରା। ଆଜ୍ଞା, ହଁ ସାର୍, ତା ଫ୍ୟୁଚର୍ ଟିକେ ଦେଖନ୍ତୁ ସାର୍। ଠିକ୍ ଅଛି, ଠିକ୍ ଅଛି ଆଜ୍ଞା। ହରସ୍କୋପ୍ ଦେଖିବା, ଲଗ୍ନ ମେଷ ଲଗ୍ନ, ଲଗ୍ନାଧିପତି ମଙ୍ଗଳ ଆପଣଙ୍କ ହରସ୍କୋପ୍ରେ 9th ହାଉସ୍ରେ ପୋଜିସନ୍ ରଖୁଛି, ସୂର୍ଯ୍ୟ ସହିତ କଞ୍ଜକ୍ସନ୍ ଅଛି, ବହୁତ ଭଲ ଯୋଗ, ବହୁତ ଭଲ ସ୍ୱାଭିମାନୀ ରହିବ ପିଲା। ବର୍ତ୍ତମାନ ତୁଳା ରାଶି, ଚିତ୍ରା ନକ୍ଷତ୍ର ତୁଳା ରାଶି, ଯେହେତୁ ଚିତ୍ରା ନକ୍ଷତ୍ର ଲର୍ଡ଼ ମଙ୍ଗଳ ଆପଣଙ୍କର ଲଗ୍ନାଧିପତି ସହିତ ଯୁକ୍ତ ହୋଇକି ଅଛି, ବହୁତ ଭଲ ରହିବ ଫ୍ୟୁଚର୍। ବର୍ତ୍ତମାନ ସମୟ ରାହୁରେ ଶୁକ୍ର ଚାଲିଛି, ରାହୁ ଆପଣଙ୍କ ହରସ୍କୋପ୍ରେ 11th ହାଉସ୍ରେ ପୋଜିସନ୍ ରଖୁଛି, ଶୁକ୍ର ଆପଣଙ୍କ ହରସ୍କୋପ୍ରେ 7th ହାଉସ୍ର ଲର୍ଡ଼, 2nd ହାଉସ୍ର ଲର୍ଡ଼ ଆପଣଙ୍କ 10th ହାଉସ୍ରେ ପୋଜିସନ୍ ରଖୁଛି। ଚନ୍ଦ୍ର ଦୁର୍ବଳ ରହୁଛି, ସେଥିପାଇଁ ଚନ୍ଦ୍ର ଆପଣଙ୍କର ଯେହେତୁ ଦୁର୍ବଳ ରହୁଛି, ସେଥିପାଇଁ ମାନସିକ ଅସ୍ଥିରତା ରହୁଛି। ବର୍ତ୍ତମାନ ସମୟ ଆଗକୁ ବହୁତ ଭଲ ପଡ଼ିବ ପିଲା, 2021 ନଭେମ୍ବର ପରେ ପରେ ବହୁତ ଭଲ ସମୟ ଆସିବ, ପିଲାର ଗ୍ରୋଥ୍ ବହୁତ ଭଲ ରହିବ, ଫ୍ୟୁଚର୍ ବହୁତ ଭଲ ରହିବ। ପ୍ରତ୍ୟେକ ଶନିବାର ଦିନ ଆପଣ ଶନି ମନ୍ଦିରର ଦୀପ ଜାଳନ୍ତୁ, ବହୁତ ଭଲ ରହିବ, ଏବଂ ବ୍ଲାକ୍ କଲର୍ ପିଲାକୁ ୟୁଜ୍ କରିବା ପାଇଁ ଦିଅନ୍ତୁ ନାହିଁ। ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ଏବଂ 27ଟି ବେଲପତ୍ର ଚଢ଼ାନ୍ତୁ, ବହୁତ ଭଲ ଅଛି ଫ୍ୟୁଚର୍, ବହୁତ ଭଲ କ୍ୟାରିୟର୍ ରହିବ ପିଲାର। ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଛନ୍ତି ଆପଣଙ୍କର ଫ୍ୟୁଚର୍, ଆପଣଙ୍କର ବିଜନେସ୍ ଲାଇଫ୍ ଆପଣ କେମିତି କ'ଣ କରିପାରିବେ, ସେସବୁ ଜିନିଷକୁ ଗତକାଲି ଆଲୋଚନା କରିଥିଲେ। ଆପଣ କେମିତି ପାର୍ଟନରସିପ୍ କରିବେ, ପାର୍ଟନରସିପ୍ରେ ଆପଣ ବିଜନେସ୍ କଲେ ଆପଣଙ୍କ ପାଇଁ କେମିତି ଫେଭରେବୁଲ୍ ରହିବ, ସେସବୁ ଜିନିଷକୁ ଆଲୋଚନା କରିଥିଲେ। ବିଜନେସ୍ ପାଇଁ ଆପଣ ଦେଖନ୍ତୁ, ଇନିସିଆଲି ଆପଣଙ୍କ ହରସ୍କୋପ୍ରେ ଯଦି ବୁଧ ଆପଣଙ୍କର ବହୁତ ଭଲ ଅଛି, ବିଜନେସ୍ ପାଇଁ ଯାଆନ୍ତୁ। ଚନ୍ଦ୍ର ଯଦି ଷ୍ଟ୍ରଙ୍ଗ୍ ଅଛି, ବିଜନେସ୍ ପାଇଁ ଯାଆନ୍ତୁ। ଯଦି ଚନ୍ଦ୍ର ୱିକ୍ ଅଛି, ଚନ୍ଦ୍ର ମେଲିଫିକ୍ ଇନ୍ଫ୍ଲୁଏନ୍ସ ଅଛି, ଯେମିତିକି ରାହୁ ସହିତ ଯୁକ୍ତ ଅଛି, କେତୁ ସହିତ ଯୁକ୍ତ ଅଛି, ଶନି ସହିତ ଯଦି ଯୁକ୍ତ ଅଛି, ତାହେଲେ ବିଜନେସ୍ ପାଇଁ ଗଲେ ଆପଣଙ୍କୁ ଲସ୍ ହେଇଯିବ, ଫ୍ୟୁଚର୍ରେ ଆପଣଙ୍କୁ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ଯଦି ଚନ୍ଦ୍ର ଷ୍ଟ୍ରଙ୍ଗ୍ ଅଛି, ବୁଧ ଷ୍ଟ୍ରଙ୍ଗ୍ ଅଛି, ତାହେଲେ ବହୁତ ଭଲ ବିଜନେସ୍ କରିପାରିବେ। ଯଦି ଆପଣଙ୍କର ବୁଧ ଅସ୍ତ ଅଛି, କିମ୍ବା ବକ୍ରି ଅଛି, ବୃହସ୍ପତି ଫିନାନ୍ସର କାରଗ୍ରହ ବକ୍ରି ଅଛି କିମ୍ବା ଅସ୍ତ ଅଛି, ତାହେଲେ ବିଜନେସ୍ କରିବା ପାଇଁ ନେଗେଟିଭ୍ ରହିବ। ଆପଣଙ୍କ ଜାତକରେ ଯଦି ଏକାଧିକ ପ୍ଲାନେଟ୍ ବକ୍ରି ରହୁଛନ୍ତି, ରେଟ୍ରୋ ଅବସ୍ଥା ରହୁଛନ୍ତି, ବିଜନେସ୍ କରିବା ପାଇଁ ନେଗେଟିଭ୍ ରହିବ। 10th ହାଉସ୍ 7th ହାଉସ୍ ଆପଣଙ୍କର ଲଗ୍ନ ଉପରେ ଯଦି ବକ୍ରି ଗ୍ରହଙ୍କର ପ୍ରଭାବ ରହୁଛି, ଯେମିତିକି ବୃହସ୍ପତି ବକ୍ରି ଅଛି, ଶୁକ୍ର ବକ୍ରି ଅଛି, ବୁଧ ମଧ୍ୟ ବକ୍ରି ଯଦି ଅଛି, ତାହେଲେ ବିଜନେସ୍ ପାଇଁ ଯାଆନ୍ତୁ ନାହିଁ। ବିଜନେସ୍ରେ ଯାହା ବି ଆପଣ ଇନଭେଷ୍ଟ କରିବେ ନେଗେଟିଭ୍ ହେଇଯିବ ଡିସିସନ୍। ଆପଣଙ୍କର ସୂର୍ଯ୍ୟ ଆପଣଙ୍କର ଯଦି ବହୁତ ଭଲ ଅଛି, ତାହେଲେ ଆପଣ ଇନଭେଷ୍ଟ କରନ୍ତୁ, ଯାହା ବି ଷ୍ଟ୍ରଙ୍ଗ୍ ରହିବ ଆପଣଙ୍କ ଇନଭେଷ୍ଟମେଣ୍ଟ ବହୁତ ଭଲ ରହିବ। ଆପଣ ଦେଖନ୍ତୁ, ଯେତେବେଳେ ଆପଣ ଗ୍ରହମାନଙ୍କର ଦେଖୁଛନ୍ତି, ଆପଣ ବିଜନେସ୍ ପାଇଁ ଦେଖୁଛନ୍ତି, ଗ୍ରହମାନଙ୍କର କିଛି ରହୁଛି, ଆପଣଙ୍କର ତତ୍ତ୍ୱ ରହୁଛି, କାରକ ରହୁଛି, ଆପଣ କ'ଣ ବିଜନେସ୍ କରିବେ, କେଉଁ ଗ୍ରହର କ'ଣ ବିଜନେସ୍ କରିପାରିବେ। ଯଦି ଆପଣ ଜାତକରେ ସୂର୍ଯ୍ୟ ବହୁତ ଭଲ ଅଛି, ତାହେଲେ ଆପଣ ମେଡ଼ିସିନ୍ ଫିଲ୍ଡକୁ ଗଲେ ବହୁତ ଭଲ ଫ୍ୟୁଚର୍ ରହିବ। ଆପଣ ଉଡେନ୍ ଜିନିଷ କିଛି ବିଜନେସ୍ ଆପଣ କରିପାରିବେ, ଯେମିତିକି ଘର ତିଆରି, ଆପଣଙ୍କୁ ଯେତିକି ଜିନିଷ ଆପଣଙ୍କୁ ଲାଗେ ସେସବୁ ଜିନିଷକୁ ଆପଣ ନେଇକି କରିପାରିବେ। ଆପଣ ପଲିଟିକ୍ସରେ ଯାଇପାରିବେ, ବହୁତ ଭଲ ରହିବ, ପଲିଟିକ୍ସ ଲାଇନ୍ ଆପଣଙ୍କୁ ବହୁତ ଭଲ ରହିବ। ଏବଂ ଧାନ ଗହମ ଇତ୍ୟାଦି ଆପଣଙ୍କୁ ଯଦି ବିଜନେସ୍ କରିବେ, ବଡ଼ ଆକାରରେ କରିବେ, ତାହେଲେ ବହୁତ ଭଲ ରହିବ। ସୂର୍ଯ୍ୟ ବହୁତ ଭଲ ରହିଲେ ଆପଣ ପଲିଟିକ୍ସକୁ ଯାଇପାରିବେ, ଆପଣ ନେମ୍ ଫେମ୍ ପାଇବେ, ସୋସାଇଟିରେ ଆଗଧାଡ଼ିରେ ଆପଣ ରହିବେ। ବିଜନେସ୍ ଆପଣଙ୍କୁ ବିଶେଷ କରି ମେଡ଼ିସିନ୍ ଆପଣଙ୍କୁ ଯଦି ଯାଉଛନ୍ତି ବହୁତ ଷ୍ଟ୍ରଙ୍ଗ୍ ରହିବ। ଉଡେନ୍ ଜିନିଷ ଯେମିତିକି କାଠ ରିଲେଟେଡ୍ କିଛି ବି ଜିନିଷ ଆପଣ କରୁଛନ୍ତି ବହୁତ ଭଲ ରହିବ। ମେଡ଼ିସିନ୍ ଏବଂ ଆପଣଙ୍କର ପଲିଟିକ୍ସ ଲାଇନ୍ ବହୁତ ଭଲ ରହିବ। ଏବଂ ଆପଣଙ୍କର ଖାଦ୍ୟ ସମ୍ବନ୍ଧିତ ଜିନିଷ ବି ଯଦି କରିବେ ବହୁତ ଭଲ ରହିବ, ଆପଣଙ୍କ ଫ୍ୟୁଚର୍ ବହୁତ ଭଲ ଗ୍ରୋଥ୍ ରହିବ। ଚନ୍ଦ୍ର ଯଦି ଷ୍ଟ୍ରଙ୍ଗ୍ ଅଛି, ତାହେଲେ ଆପଣ ଟ୍ରାଭେଲ୍ ଏଜେଣ୍ଟ ପାଇଁ ବହୁତ ଭଲ ରହିବ। ଟ୍ରାଭେଲ୍ ଏଜେନ୍ସି କରନ୍ତୁ, ଟ୍ରାଭେଲ୍ ରିଲେଟେଡ୍ ବିଜନେସ୍ କରନ୍ତୁ, ଗାଡ଼ି ମଧ୍ୟ ବିଜନେସ୍ ଆପଣ କରିପାରିବେ। ଆପଣ ଫୁଡ଼୍ ରିଲେଟେଡ୍ କିଛି ଲିକ୍ୱିଡ୍ ଆଇଟମ୍ ଆପଣ କରିପାରିବେ, କୋଲ୍ଡ ଡ୍ରିଙ୍କ୍ସକୁ ନେଇକି ଆପଣ କରିପାରିବେ, ବହୁତ ଭଲ ରହିବ। କାହିଁକିନା ଆପଣଙ୍କର ଚନ୍ଦ୍ର ଆପଣଙ୍କ ହରସ୍କୋପ୍ରେ ଯଦି ଲଗ୍ନରେ 7th ହାଉସ୍ରେ ପୋଜିସନ୍ ନେଉ,
ରହୁଛି, ଟେନ୍ଥ ହାଉସ୍ର ପୋଜିସନ୍ ରଖୁଛି, ଆପଣଙ୍କର ମେଷ ରାଶି ରହୁଛି, ତୁଳା ରାଶି ରହୁଛି, କର୍କଟ ରାଶି ରହୁଛି, ମକର ରାଶି ରହୁଛି, ତାହେଲେ ଆପଣ ଟ୍ରାଭେଲ୍ ଏଜେନ୍ସି ଖୋଲିପାରିବେ, ବହୁତ ଭଲ ଷ୍ଟ୍ରଙ୍ଗ୍ ରହିବ, ଯାହା ବି ଡିସିସନ୍ ନେବେ ବହୁତ ଭଲ ରହିବ, ରେଷ୍ଟୁରାଣ୍ଟ ମଧ୍ୟ କରିପାରିବେ, ଆପଣ ଯଦି ଚନ୍ଦ୍ର ବହୁତ ଭଲ ଅଛି ରେଷ୍ଟୁରାଣ୍ଟ କରିପାରିବେ, ଆପଣ କିଛି ଡ୍ରେସ୍ ମେଟେରିଆଲ୍କୁ ନେଇକି ମଧ୍ୟ ଆପଣ ବିଜନେସ୍ କରିପାରିବେ, ହ୍ୱାଇଟ୍ କଲର୍ର କିଛି ବି ଜିନିଷ ଆପଣ ବିଜନେସ୍ କରିପାରିବେ, କାହିଁକିନା ଚନ୍ଦ୍ର ଯଦି ବହୁତ ଭଲ ଅଛି ତାହେଲେ ଆପଣ ବିଜନେସ୍ କରିପାରିବେ, ଆପଣ ଯେମିତିକି କ୍ଷୀର ରିଲେଟେଡ୍ ଆଉ ଆପଣଙ୍କର ପାଣି ରିଲେଟେଡ୍ ବିଜନେସ୍କୁ କରିପାରିବେ, ପ୍ରଡ଼କ୍ଟ ଯାହା ବି ଆପଣ କରିବେ, ଯାହା ବି ବ୍ରାଣ୍ଡ ବନେଇବେ, ଆପଣଙ୍କୁ ନେମ୍ ଫେମ୍ ଗ୍ରୋଥ୍ ମଧ୍ୟ ମିଳିବ, ଫ୍ୟୁଚର୍ରେ ଆପଣଙ୍କ ବିଜନେସ୍ ବହୁତ ଭଲ ଯିବ। ଆଉ ଜଣେ କଲର୍ ଯୋଡ଼ିଛନ୍ତି ଜଗତସିଂହପୁର, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। ଜନ୍ମ ତାରିଖ ହଉଛି ସେପ୍ଟେମ୍ବର 18 ଆଉ ସକାଳ 4:30 ମୋର ଜନ୍ମ ହେଇଥିଲା। ମସିଆ କୁହନ୍ତୁ। ଆଜ୍ଞା, ସେପ୍ଟେମ୍ବର 18 ମସିଆ କୁହନ୍ତୁ। 1993। ଟାଇମ୍ କୁହନ୍ତୁ। 4:30 ଜନ୍ମ ହେଇଥିଲି। ମୁଁ ରାଶି ଜାଣିଛି ମୋର, ମୋର ହଉଛି କନ୍ୟା। ଆଜ୍ଞା, 4:30 କେତେବେଳେ କୁହନ୍ତୁ, ଦିନ କି ରାତି? ସକାଳ 4:30। ସକାଳେ ହେଲେ କି ବାର ଥିଲା? ସେଇଟା ଶୁକ୍ରବାର ଥିଲା। 18 ତାରିଖ କହୁଛନ୍ତି ତ? ଆଜ୍ଞା। ଶନିବାର ଆସୁଛି? ଆଜ୍ଞା, ମାନେ ଶୁକ୍ରବାର ରାତିଟା ଶନିବାର ଆସୁଛି। ଆଜ୍ଞା। ଆଚ୍ଛା ଆଚ୍ଛା ଆଚ୍ଛା, କ'ଣ ଜାଣିବେ? ସାର୍, ଆକ୍ଚୁଆଲି ମୁଁ ମାନେ ଲଭ୍ ଲାଇଫ୍ ବିଷୟରେ ଜାଣିବାକୁ ଚାହୁଁଥିଲି। ଆଉ ଟିକେ ଲାଉଡ଼ଲି କୁହନ୍ତୁ। ସାର୍, ମୁଁ ମୋର ଲଭ୍ ଲାଇଫ୍ ବିଷୟରେ ଜାଣିବାକୁ ଚାହୁଁଥିଲି। ଆକ୍ଚୁଆଲି ମୋର ହେଇଗଲାଣି 7-8 ଇୟର୍ ହେଇଗଲାଣି ଲଭ୍ ଇୟର୍ରେ। ତ ଆକ୍ଚୁଆଲି ଘରେ ଟିକେ ବହୁତ ପ୍ରୋବ୍ଲେମ୍ ରହୁଛି, ତ କେମିତି ଚାହୁଁଥିଲି ମାନେ ମୋର ଟିକେ ହେଇପାରିବ କି ନାହିଁ, କେମିତି କ'ଣ, ବହୁତ ଟେନସନ୍ରେ ରହୁଛି ସେଥିପାଇଁ। ଠିକ୍ ଅଛି, ଠିକ୍ ଅଛି। ଆଜ୍ଞା, ହରସ୍ପତି ଦେଖିବା, ଆପଣଙ୍କ ଲଗ୍ନ ସିଂହ ଲଗ୍ନ, ଲଗ୍ନାଧିପତି ଆପଣଙ୍କର ସେକେଣ୍ଡ ହାଉସ୍ର ପୋଜିସନ୍ ରଖୁଛି, ସୂର୍ଯ୍ୟ ବୁଧ ବୃହସ୍ପତି ଚନ୍ଦ୍ରର କଞ୍ଜକ୍ସନ୍ ହେଉଛି, ଆପଣଙ୍କ ଜାତକରେ ନେଗେଟିଭ୍ କଞ୍ଜକ୍ସନ୍ ହେଉଛି, ସୂର୍ଯ୍ୟ ବୁଧ ବୃହସ୍ପତି ଚନ୍ଦ୍ର ଯେତେବେଳେ କଞ୍ଜକ୍ସନ୍ ହେଉଛି, ଆପଣ ଅମାବାସ୍ୟା ପାଖାପାଖି ଜନ୍ମ ହେଉଛନ୍ତି, ମାନସିକ ଅସ୍ଥିରତା ବଢ଼ିଯାଉଛି, କିଛି ବି ଟେନସନ୍ ନେଇଯାଉଛନ୍ତି। ଲଭ୍ ମ୍ୟାରେଜ୍ର ସକ୍ସେସ୍କୁ ଦେଖିବା, ଫିଫ୍ଥ ହାଉସ୍ ଦେଖିବା, ଫିଫ୍ଥ ହାଉସ୍ର ଲର୍ଡ଼ ବୃହସ୍ପତି ଆପଣଙ୍କ ସେକେଣ୍ଡ ହାଉସ୍ରେ ପୋଜିସନ୍ ରଖୁଛି, ସେଭେନ୍ଥ ହାଉସ୍ ମ୍ୟାରେଜ୍ର ହାଉସ୍, ସେଭେନ୍ଥ ହାଉସ୍ରେ ଶନି ବକ୍ରି ଅଛି, ଯାହା ବି ଆପଣ ଲଭ୍ କରୁଛନ୍ତି ସକ୍ସେସ୍ ହେବା ଅସୁବିଧା ହୋଇଯିବ, ଆପଣଙ୍କୁ ଲେଟ୍ ରହିବ, ବିଳମ୍ବ ରହିବ, ହେବାର ଚାନ୍ସ ମଧ୍ୟ ବହୁତ କମ୍ ରହିବ, କାହିଁକିନା ଆପଣ ଫିଫ୍ଥ ହାଉସ୍ର ଲର୍ଡ଼ ଏବଂ ସେଭେନ୍ଥ ହାଉସ୍ର ଲର୍ଡ଼ ବକ୍ରି ଅବସ୍ଥାରେ ଅଛନ୍ତି, ଯେଉଁଥିପାଇଁ କି ଆପଣଙ୍କୁ କିଛି ବି ଜିନିଷ ଲଭ୍ ରିଲେଟେଡ୍ ଆପଣ ସକ୍ସେସ୍ ପାଇବା ପାଇଁ ଅସୁବିଧା ହେବ। ବର୍ତ୍ତମାନ ସମୟ ନେଗେଟିଭ୍ ଚାଲିଛି, ଆଗକୁ ବହୁତ ଭଲ ସମୟ ଆସିବ। 2021 ଏପ୍ରିଲ ପରେ ପରେ, 18 ଏପ୍ରିଲ 2021 ପରେ ପରେ ବହୁତ ଭଲ ସମୟ ଆସିବ। ବର୍ତ୍ତମାନ ଷ୍ଟ୍ରେସ୍ ରହୁଛି, ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ, 6 କ୍ୟାରେଟ୍ର ବହୁତ ଭଲ ଅଛି, ଫ୍ୟୁଚର୍ ବହୁତ ଭଲ, କ୍ୟାରିୟର୍ ରହିବ। ବ୍ଲାକ୍ କଲର୍କୁ ଏଭଏଡ଼ କରନ୍ତୁ, ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ଜପ କରନ୍ତୁ, ଓଂ ଖାଂ ଖିଂ ଖୋଂ ଶ ଶନିଶ୍ଚରାୟ ନାମ ଜପ କରନ୍ତୁ 37 ଥର, ବହୁତ ଭଲ ଫ୍ୟୁଚର୍ ରହିବ, ବହୁତ ଭଲ କ୍ୟାରିୟର୍ ରହିଛି ଆପଣଙ୍କର। ତ ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଛନ୍ତି ଆପଣଙ୍କର ବିଜନେସ୍ ଲାଇଫ୍ କେମିତି ରହିବ, ଆପଣ ପ୍ଲାନେଟ୍ ଯଦି ଆପଣଙ୍କ ଜାତକରେ ବହୁତ ଭଲ ଅଛି, ଯେମିତିକି 9 ଗ୍ରହଙ୍କର ଆମେ 9 ଗ୍ରହଙ୍କର ଦେଖୁଛନ୍ତି, ଆପଣଙ୍କର କେମିତି କଣ୍ଡିସନ୍ ରହିଲେ ଯଦି ଗ୍ରୋଥ୍ ରହୁଛନ୍ତି ତାହେଲେ ତାଙ୍କ ବିଜନେସ୍ କରିବା ଦରକାର। ଯେମିତିକି ଚନ୍ଦ୍ର ଉପରେ ଆଲୋଚନା କଲେ, ଚନ୍ଦ୍ର ଯଦି ବହୁତ ଭଲ ଅଛି, ଷ୍ଟ୍ରଙ୍ଗ୍ ଅଛି। ଆଉ ଜଣେ କଲର୍ ଯୋଡ଼ିଛନ୍ତି ବାଲିକୁଦାରେ, ତାଙ୍କ ସହିତ କଥା ହେବା। ହ୍ୟାଲୋ, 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 ଆଜ୍ଞା ଆଜ୍ଞା କୁହନ୍ତୁ, ନମସ୍କାର କୁହନ୍ତୁ, କା ବିଷୟରେ ଜାଣିବେ? ରାଶି ବିଷୟରେ ସାର, ମେଷ 2-1। କା ବିଷୟରେ ଜାଣିବେ କୁହନ୍ତୁ, ଆପଣଙ୍କ ବିଷୟରେ। ଆଚ୍ଛା, ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। 14/6/93। ଟାଇମ୍ କୁହନ୍ତୁ। ଟାଇମ୍ 3:40। ଦିନ ନା ରାତି? ରାତି ଭୋର ହବ। ସ୍ଥାନ କୁହନ୍ତୁ। ସ୍ଥାନ ବାଲିକୁଦା। ଆପଣଙ୍କ ରାଶି କୁହନ୍ତୁ। ମେଷ 2-1। ସକାଳେ ହେଲେ କି ବାର ଥିଲା? 12 ଆଉ ଆଜ୍ଞା ମନେ ନାହିଁ ସାର୍। ପ୍ରଶ୍ନ ରଖନ୍ତୁ, କ'ଣ ଜାଣିବେ? ଜାଣିବି ଟିକେ ଅସୁବିଧା ରହୁଛି କେମିତି କ'ଣ। ଆଜ୍ଞା, ଅସୁବିଧା ଲାଇଫ୍ରେ ବହୁତ ଅଛି, ଆପଣ ସ୍ପେଶିଆଲି କ'ଣ ଜାଣିବେ? ଜବ୍ ବିଷୟରେ ସାର୍।
ଠିକ୍ ଅଛି ଠିକ୍ ଅଛି। ଆପଣଙ୍କ ହରସ୍କୋପ୍ ଦେଖିବା ଆପଣଙ୍କ ଲଗ୍ନ ବୃଷ ଲଗ୍ନ, ଲଗ୍ନାଧିପତି ଶୁକ୍ର ଆପଣଙ୍କ ଦ୍ୱାଦଶ ସ୍ଥାନରେ ଅଛି। ଟେନ୍ଥ ହାଉସ୍ ଦେଖିବା ଜବ୍ ପାଇଁ ପଚାରୁଛନ୍ତି। ଜବ୍ ହାଉସ୍ର ଲର୍ଡ ଶନି ଆପଣଙ୍କର ବକ୍ରି ଅବସ୍ଥାରେ ଅଛନ୍ତି। ଯାହା ବି ଆପଣ କରୁଛନ୍ତି ପ୍ରୋସେସ୍ ଜବ୍ ପାଇଁ ଲେଟ୍ ହୋଇଯିବ। ଆପଣ ରିକ୍ୱାୟାରମେଣ୍ଟ ହିସାବରେ ଯାହା ବି ଆପଣ ଜବ୍ ଖୋଜୁଛନ୍ତି ସେହି ହିସାବରେ ମିଳିବନି। ବର୍ତ୍ତମାନ ସମୟ ଶୁକ୍ରରେ କେତୁ ଚାଲିଛି, ବର୍ତ୍ତମାନ ସମୟ 2020 ଡିସେମ୍ବର ପର୍ଯ୍ୟନ୍ତ, 19 ଡିସେମ୍ବର 2020 ପର୍ଯ୍ୟନ୍ତ ଆପଣଙ୍କର ଶୁକ୍ରରେ କେତୁ ଚାଲିଛି, ନେଗେଟିଭ୍ ସମୟ। ବର୍ତ୍ତମାନ ଜବ୍ରେ କୌଣସି ଚାନ୍ସ ନାହିଁ, ଆଗକୁ ମଧ୍ୟ ବହୁତ ଭଲ ସମୟ ଆସିବ ଆପଣଙ୍କୁ। 19 ଡିସେମ୍ବର 2020 ପରେ ପରେ ଆପଣଙ୍କ ସୂର୍ଯ୍ୟ ଦଶା ଚାଲିବ। ଆପଣଙ୍କ ଜାତକରେ ସୂର୍ଯ୍ୟ 4th ହାଉସ୍ର ଲର୍ଡ଼, 2nd ହାଉସ୍ର ପୋଜିସନ୍ ରଖୁଛି। ବହୁତ ଭଲ ଫ୍ୟୁଚର୍ ଯିବ, ବହୁତ ଭଲ ଜବ୍ ପାଇବେ। ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ ଗୋଟେ ପାନ୍ନା ପିନ୍ଧନ୍ତୁ। 5 କ୍ୟାରେଟ୍ର ବହୁତ ଭଲ ଅଛି, ବିଜନେସ୍ ଲାଇଫ୍ ବହୁତ ଭଲ ଜବ୍ ଆପଣଙ୍କୁ ରହିବ। ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଛନ୍ତି ଆପଣ ବିଜନେସ୍ କ'ଣ କରିବେ, ଯେମିତି ଚନ୍ଦ୍ର ଆପଣଙ୍କର ବହୁତ ଭଲ ଅଛି, ସେଥିପାଇଁ ଆପଣ ପାଣି ବିଜନେସ୍ କରନ୍ତୁ। ପାଣିର କିଛି ବି ଆପଣ ବ୍ରାଣ୍ଡ କରିକି ବିଜନେସ୍ କରିପାରିବେ ବଡ଼ ଆକାରରେ। ଯଦି ବୁଧ ଷ୍ଟ୍ରଙ୍ଗ ଅଛି, ଚନ୍ଦ୍ର ଷ୍ଟ୍ରଙ୍ଗ ଅଛି, ତାହେଲେ ବିଜନେସ୍ ଆପଣ କରିବେ ପାଣି ରିଲେଟେଡ୍। କ୍ଷୀର ରିଲେଟେଡ୍ ଯଦି କରୁଛନ୍ତି ତାହେଲେ ବହୁତ ଭଲ ରହିବ, ଫ୍ୟୁଚର୍ ନେମ୍ ଫେମ୍ ଆପଣଙ୍କୁ ମିଳିବ, ଫିନାନ୍ସିଆଲ୍ ଗ୍ରୋଥ୍ ଆପଣଙ୍କୁ ରହିବ। ଆଉ ଜଣେ କଲର୍ ଯୋଡ଼ିଛନ୍ତି ବାଲେଶ୍ୱର, ତାଙ୍କ ସହିତ କଥା ହେବା। ହ୍ୟାଲୋ ଆଜ୍ଞା, କୁହନ୍ତୁ, କାହା ବିଷୟରେ ଜାଣିବେ? ମୋ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ। ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। 26/4/1993। 26 ଏପ୍ରିଲ? ଆଜ୍ଞା। 1993। ଟାଇମ୍ କୁହନ୍ତୁ। ଆଜ୍ଞା ଆଜ୍ଞା। ସମୟ କୁହନ୍ତୁ, ଜନ୍ମ ସମୟ। ସମୟ ତ ମୁଁ ଜାଣିନି, ଜନ୍ମ ସମୟ ହିଁ ଦରକାର ଆମକୁ। ଆପଣ ଆଉଥରେ କନଫର୍ମ କରିକି କଲ୍ କରନ୍ତୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଛନ୍ତି, ଆପଣଙ୍କର ଜବ୍ ଲାଇଫ୍ ଆପଣଙ୍କର ବିଜନେସ୍ ପାଇଁ ଦେଖନ୍ତୁ। ବିଜନେସ୍ ପାଇଁ ଆପଣ ବୁଧ ଷ୍ଟ୍ରଙ୍ଗ ରହିବା ଦରକାର। ଜବ୍ ପାଇଁ ଶନି ସୂର୍ଯ୍ୟ ଯଦି ଷ୍ଟ୍ରଙ୍ଗ ରହୁଛନ୍ତି ତାହେଲେ ଆପଣ ଜବ୍ କରିପାରିବେ। ବିଜନେସ୍ ପାଇଁ ଡିଫରେଣ୍ଟ ପ୍ଲାନେଟ୍ଙ୍କର ଆପଣଙ୍କର ପୋଜିସନ୍ ରହିବା ଦରକାର, ଯେମିତିକି ସୂର୍ଯ୍ୟ ଉଚ୍ଚ ରହିଲେ ବହୁତ ଭଲ ବିଜନେସ୍ ଆପଣ ମେଡ଼ିସିନ୍ ଫିଲ୍ଡରେ କରିପାରିବେ। ଉଡ୍ ରିଲେଟେଡ୍ କିଛି ବି କାଠ ରିଲେଟେଡ୍କୁ ବିଜନେସ୍ ନେଇକି କରିପାରିବେ, ଧାନ ଗହମ ଇତ୍ୟାଦି ଆପଣଙ୍କୁ ବିଜନେସ୍ କରିପାରିବେ। ଯଦି ଚନ୍ଦ୍ର ଭଲ ରହୁଛି, ପାଣି ରିଲେଟେଡ୍ ବିଜନେସ୍ କରିପାରିବେ, କ୍ଷୀରକୁ ନେଇକି ବିଜନେସ୍ କରିପାରିବେ, ଆପଣ ଟ୍ରାନ୍ସପୋର୍ଟିଂ ବିଜନେସ୍ କରିପାରିବେ, ଟ୍ରାଭେଲ୍ ଏଜେନ୍ସି ଖୋଲିପାରିବେ। ଯଦି ଚନ୍ଦ୍ର ଭଲ ରହୁଛି ତାହେଲେ ଆପଣ କରିପାରିବେ ଏସବୁ ବିଜନେସ୍, ଯଦି ମଙ୍ଗଳ ଭଲ ଅଛି। ଆଉ ଜଣେ କଲର୍ ଯୋଡ଼ିଛନ୍ତି ମାହାଙ୍ଗାରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା, କୁହନ୍ତୁ, କାହା ବିଷୟରେ ଜାଣିବେ? ଆଜ୍ଞା ନମସ୍କାର, ମୁଁ ମୋ ହଜବେଣ୍ଡଙ୍କ ବିଷୟରେ ଜାଣିବାକୁ ଚାହୁଁଛି। କୁହନ୍ତୁ ଜନ୍ମ ତାରିଖ। ଜନ୍ମ ତାରିଖ ହଉଛି ଆଜ୍ଞା 7/6/1982। 7 ଜୁନ୍? ଆଜ୍ଞା ଆଜ୍ଞା। ଟାଇମ୍ କୁହନ୍ତୁ। ଟାଇମ୍ ହଉଛି ଶନିବାର 6:00 PM। ସ୍ଥାନ କୁହନ୍ତୁ। ସ୍ଥାନ ହଉଛି କଟକ ଚୌଦ୍ୱାର। କଣ ଜାଣିବେ, ପ୍ରଶ୍ନ ରଖନ୍ତୁ। ଆଜ୍ଞା ଜାଣିବି କଣ, ହଜବେଣ୍ଡ ଗୋଟେ ବିଜନେସ୍ କରିବାକୁ ଚାହୁଁଛନ୍ତି। ଆଗରୁ ତ ବିଜନେସ୍ କରିଥିଲେ, ଭାଙ୍ଗି ଯାଇଥିଲେ, ଏବେ ଗୋଟେ ବିଜନେସ୍ କରିବାକୁ ଚାହୁଁଛନ୍ତି। କୋଉ ବିଜନେସ୍ଟା କଲେ ଆଜ୍ଞା, ହୋଟେଲ ରେଷ୍ଟୁରାଣ୍ଟ ପାଇଁ ଚାହୁଁଛନ୍ତି, କେମିତି କଣ? ଠିକ୍ ଅଛି ଠିକ୍ ଅଛି ଆଜ୍ଞା। ହରସ୍କୋପ୍ ଦେଖିବା ଲଗ୍ନ ବୃଷ ଲଗ୍ନ, ଲଗ୍ନାଧିପତି ଶୁକ୍ର ଦ୍ୱାଦଶ ସ୍ଥାନ ଅଛି, 12th ହାଉସ୍ର ଅଛି, ଇନଭେଷ୍ଟ ହାଉସ୍ର ଅଛି। 7th ହାଉସ୍ ଦେଖିବା ବିଜନେସ୍ ପାଇଁ ପଚାରୁଛନ୍ତି। 7th ହାଉସ୍ର ଲର୍ଡ଼ ମଙ୍ଗଳ ଆପଣଙ୍କର, 5th ହାଉସ୍ରେ ଶନି ସହିତ କଞ୍ଜକ୍ସନ୍ ଅଛି। ଆପଣଙ୍କ ହରସ୍କୋପ୍ରେ ବିଜନେସ୍ର କାରକଗ୍ରହ ବୁଧ ବକ୍ରି ଅଛି। ଆପଣଙ୍କର ଯେହେତୁ ବିଛା ରାଶି, ଆପଣଙ୍କର ଜ୍ୟେଷ୍ଠା ବିଛା ଯେହେତୁ ଆପଣଙ୍କର 18/8, ଆପଣଙ୍କ ରାଶିରେ ଲର୍ଡ଼ ମଙ୍ଗଳ 5th ହାଉସ୍ରେ ପୋଜିସନ୍ ରଖୁଛି। 7th ହାଉସ୍ର ଲର୍ଡ଼ ମଧ୍ୟ ମଙ୍ଗଳ, ବହୁତ ଭଲ କଣ୍ଡିସନ୍ ଅଛି, କିନ୍ତୁ ଆପଣଙ୍କର ରାଶିଆଧିପତି ଆପଣଙ୍କର ମଙ୍ଗଳ ଯେହେତୁ ଶନି ସହିତ କଞ୍ଜକ୍ସନ୍ ଅଛି, ଆପଣଙ୍କର ଲଗ୍ନରେ ବୁଧ ସୂର୍ଯ୍ୟରେ କଞ୍ଜକ୍ସନ୍ ହେଉଛି, ବୁଧ ହସ୍ତ ଅଛି, ବିଜନେସ୍ କରନ୍ତୁ, କମ୍ ଇନଭେଷ୍ଟରେ ବିଜନେସ୍ କରନ୍ତୁ। ରେଷ୍ଟୁରାଣ୍ଟ କରିପାରିବେ, କିନ୍ତୁ କମ୍ ଇନଭେଷ୍ଟରେ ବିଜନେସ୍ କରନ୍ତୁ, ବହୁତ ଭଲ ରହିବ। ବର୍ତ୍ତମାନ ସମୟ ମଧ୍ୟ ବିଜନେସ୍ର ସମୟ ଚାଲିଛି, ଚନ୍ଦ୍ରରେ ଚନ୍ଦ୍ରରେ ବୁଧ ଚାଲିଛି। ଆପଣଙ୍କୁ 19 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ଭଲ ସମୟ ଅଛି, ତାପରେ ଆପଣଙ୍କୁ ବହୁତ ଭଲ ରହିବ। ବେଷ୍ଟ ସମୟ 6/12/2020 ପରେ ପରେ, ବହୁତ ଭଲ ଆପଣ ଡିସିସନ୍ ନିଅନ୍ତୁ। ବିଜନେସ୍ ପାଇଁ ବିଜନେସ୍ କରିପାରିବେ, କିନ୍ତୁ କମ୍ ଇନଭେଷ୍ଟରେ ବିଜନେସ୍ କରନ୍ତୁ। ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, କାହିଁକିନା ବିଜନେସ୍ କାରକଗ୍ରହ ବୁଧ କମ୍ପୋଷ୍ଟ ଅବସ୍ଥାରେ ଅଛି, ଅସ୍ତ ଅବସ୍ଥାରେ ଅଛି, ସେଥିପାଇଁ ବିଜନେସ୍ ହାଉସ୍କୁ ଷ୍ଟ୍ରଙ୍ଗ କରନ୍ତୁ, ବିଜନେସ୍ ପ୍ଲାନେଟ୍କୁ ଷ୍ଟ୍ରଙ୍ଗ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ବିଜନେସ୍ ଆପଣଙ୍କ ରହିବ। ଆଉ ଜଣେ କଲର୍ ଯୋଡ଼ିଛନ୍ତି ବାଲେଶ୍ୱର, ତାଙ୍କ ସହିତ କଥା ହେବା। ହ୍ୟାଲୋ ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ? ମୋ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି। ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। ଜନ୍ମ ତାରିଖ 26/4/1993। 26/4? ଆଜ୍ଞା। ଟାଇମ୍ କୁହନ୍ତୁ। 10:53। ସ୍ଥାନ କୁହନ୍ତୁ। ଘରେ କୁଅଁରପୁର। କଣ ଜାଣିବେ? ମୋ ନିଜ ରାଶି ବିଷୟରେ ଜାଣିବା ପାଇଁ ଚାହୁଁଛି। ରାଶି ବିଷୟରେ କଣ ଜାଣିବେ? କେମିତି ବେପାର ବାଣିଜ୍ୟ ହବ, ବାହାଘର ହେଇନାହିଁ, ଘର ସଂସାର କେମିତି ହସେଇପାରିବ? କଣ କରୁଛନ୍ତି ଆପଣ ବର୍ତ୍ତମାନ? ବର୍ତ୍ତମାନ ଛୋଟ ବେପାରଟିଏ ଟିକେ କରୁଛି ଆଉ।
ଠିକ ଅଛି ସାର୍। ଆପଣଙ୍କ ହରସ୍କୋପ୍ ଦେଖିବା, ଆପଣଙ୍କର ଲଗ୍ନ ମିଥୁନ ଲଗ୍ନ, ମିଥୁନ ରାଶି ଲଗ୍ନାଧିପତି ରାଶିଆଧିପତି ବୁଧ ଆପଣଙ୍କ ଟେନ୍ଥ ହାଉସ୍ରେ ପୋଜିସନ୍ ରଖୁଛି, ଶୁକ୍ର ସହିତ ଯୁକ୍ତ ଅଛି, ଶୁକ୍ର ଜାତକରେ ଫିଫ୍ଥ ହାଉସ୍ର ଲର୍ଡ଼ ଯେତେବେଳେ ଯୁକ୍ତ ହୋଇକି ଅଛି ବହୁତ ଷ୍ଟ୍ରଙ୍ଗ ରହିବ। ଆପଣ ବିଜନେସ୍ କରନ୍ତୁ, ବୁଧ ଶୁକ୍ରର କଞ୍ଜକ୍ସନ୍ ହେଉଛି, ବିଜନେସ୍ କରନ୍ତୁ କିନ୍ତୁ କମ୍ ଇନଭେଷ୍ଟରେ କରିବେ କାହିଁକିନା ବୃହସ୍ପତି ବକ୍ରି ଅଛି, ଫିନାନ୍ସର କାରକଗ୍ରହ ବୃହସ୍ପତି, ଯେହେତୁ ବକ୍ରି ଅଛି ଜାତକରେ ଆପଣଙ୍କର ଶନିର ପ୍ରଭାବ ରହୁଛି, ଶନି ମଧ୍ୟ ଭାଗ୍ୟ ସ୍ଥାନରେ ଆପଣଙ୍କର ପୋଜିସନ୍ ରଖୁଛି। କୁମ୍ଭ ରାଶିରେ ଯାହା ବି ଆପଣ କରିବେ କମ୍ ଇନଭେଷ୍ଟରେ କରନ୍ତୁ। ବର୍ତ୍ତମାନ ସମୟ ବୃହସ୍ପତିରେ ବୁଧରେ ଶନି ଚାଲିଛି, ବହୁତ ଭଲ ସମୟ ଚାଲିଛି, ବର୍ତ୍ତମାନ ଆଗକୁ ବହୁତ ଭଲ ସମୟ ଆସିବ। 2021 ମାର୍ଚ୍ଚ ପରେ ପରେ 6 ମାର୍ଚ୍ଚ 2021 ପରେ ପରେ ବହୁତ ଭଲ ସମୟ ଆସିବ। ମ୍ୟାରେଜ୍ର ସମୟ ଆପଣ ଦେଖନ୍ତୁ 2021 ଅଗଷ୍ଟ ପରେ ପରେ 26 ଅଗଷ୍ଟ 2021 ପରେ ପରେ ବହୁତ ଭଲ ମ୍ୟାରେଜ୍ରେ ଆପଣଙ୍କର ସମୟ ରହିବ, ମ୍ୟାରେଜ୍ ପାର୍ଟନର ବହୁତ ଭଲ ମିଳିବେ କାହିଁକିନା 7th ହାଉସ୍ର ଲର୍ଡ ବୃହସ୍ପତି ଆପଣଙ୍କର 4th ହାଉସ୍ରେ ପୋଜିସନ୍ ରଖୁଛି। ମ୍ୟାରେଜ୍ର ପ୍ଲାନେଟ୍ ଆପଣଙ୍କର ସ୍ପାଉସ୍ର ପ୍ଲାନେଟ୍ ଶୁକ୍ରକୁ ପୂର୍ଣ୍ଣ ଦୃଷ୍ଟି ଦେଉଛି, ବହୁତ ଭଲ ମ୍ୟାରେଜ୍ ଲାଇଫ୍ ରହିବ, ବହୁତ ଭଲ ଫ୍ୟୁଚର୍ ଅଛି ଆପଣଙ୍କର। ଆଉ ଜଣେ କଲର୍ ଯୋଡ଼ିଛନ୍ତି, ପୁରୀରୁ ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ, କା ବିଷୟରେ ଜାଣିବେ? ଆଜ୍ଞା ମୋ ପୁଅ ବିଷୟରେ ଜାଣିବା ଚାହୁଁଥିଲି। ପୁଅଙ୍କ ଜନ୍ମ ତାରିଖ କୁହନ୍ତୁ। ଜନ୍ମ ତାରିଖ 14/12/2015। 14 ଡିସେମ୍ବର? ଆଜ୍ଞା 14 ଡିସେମ୍ବର 2015। ଟାଇମ୍ କୁହନ୍ତୁ। ଟାଇମ୍ 11:27 ସକାଳ। ଟାଇମ୍ ସମୟ କୁହନ୍ତୁ, ଆପଣଙ୍କର ସ୍ଥାନ କୁହନ୍ତୁ। ସ୍ଥାନ ହେଉଛି ପୁରୀ। କ'ଣ ଜାଣିବେ ପୁଅଙ୍କ ବିଷୟରେ? ମୋ ପୁଅ ବିଷୟରେ ଜାଣିବେ ଆଗ ତାର ପଢାପଢି କେମିତି ରହିବ କ'ଣ, ଛୋଟ ଛୁଆ ତ 5 ବର୍ଷ ଖଣ୍ଡେ ହେଇଛି। ଆଜ୍ଞା 5 ବର୍ଷ କିନ୍ତୁ ଆଗକୁ ତାର ପଢା ଭବିଷ୍ୟତ କେମିତି କ'ଣ ରହିବ ଟିକେ। ଠିକ୍ ଅଛି ସାର୍, ଆପଣ ହରସ୍କୋପ୍ ଦେଖିବା, ଲଗ୍ନ ଆପଣଙ୍କର କୁମ୍ଭ ଲଗ୍ନ, ଲଗ୍ନାଧିପତି ଶନି ଆପଣଙ୍କ ଜାତକରେ 10th ହାଉସ୍ରେ ପୋଜିସନ୍ ରଖୁଛି, ସୂର୍ଯ୍ୟ ସହିତ ଯୁକ୍ତ ଅଛି, ହେଲ୍ଥ ରିଲେଟେଡ୍ କିଛି ଇସ୍ୟୁ ଆପଣଙ୍କୁ ଆସିଯିବ କାହିଁକିନା ଚନ୍ଦ୍ରକୁ ପୂର୍ଣ୍ଣ ଦୃଷ୍ଟି ଶନିର ରହୁଛି, ମାନସିକ ଅସ୍ଥିରତା ରହିବ, ଥଣ୍ଡା ଲାଗିକି ରହିବ, ପେଟ ରିଲେଟେଡ୍ ରୋଗ ରହୁଛି। ବର୍ତ୍ତମାନ ସମୟ ଆପଣଙ୍କର ଚନ୍ଦ୍ରରେ ମଙ୍ଗଳ ଚାଲିଛି, ବର୍ତ୍ତମାନ ସମୟ କଣ୍ଟିନ୍ୟୁ କରୁଛି, ନେଗେଟିଭ୍ ଅଛି ବର୍ତ୍ତମାନ କାହିଁକିନା ମଙ୍ଗଳ ରାହୁର କଞ୍ଜକ୍ସନ୍ ହେଉଛି, ଅଙ୍ଗାରକ ଯୋଗ ଅଛି, କାଳସର୍ପ ଯୋଗ ମଧ୍ୟ ରହୁଛି ବର୍ତ୍ତମାନ ଜାତକରେ, ନେଗେଟିଭ୍ ସମୟ ବର୍ତ୍ତମାନ ଆପଣଙ୍କୁ ବର୍ତ୍ତମାନ ସମୟ 2021 ସେପ୍ଟେମ୍ବର ପର୍ଯ୍ୟନ୍ତ ନେଗେଟିଭ୍ ସମୟ ରହିଛି କିନ୍ତୁ ଫ୍ୟୁଚର୍ ବହୁତ ଭଲ ରହିବ କାହିଁକିନା 7th ହାଉସ୍ରେ ବୃହସ୍ପତି ଆପଣଙ୍କର ଏଜୁକେସନ୍ର କାରାଗ୍ରହ ସେକେଣ୍ଡ ଏବଂ 11th ହାଉସ୍ର ଲର୍ଡ଼ ବୃହସ୍ପତି 7th ହାଉସ୍ର ପୂର୍ଣ୍ଣ ଦୃଷ୍ଟି ଆପଣଙ୍କୁ ଦେଉଛି। ଲଗ୍ନକୁ ବହୁତ ଭଲ ରହିବ, ଫ୍ୟୁଚର୍ ବହୁତ ଭଲ କ୍ୟାରିୟର୍ କରିପାରିବ, ଏଜୁକେସନ୍ ଲାଇଫ୍ ବହୁତ ଭଲ ଅଛି, ହେଲ୍ଥ ଆଗକୁ ବହୁତ ଭଲ ରହିବ। ଗୋଟେ ପ୍ରତିକାର ଆପଣ କରନ୍ତୁ, ବ୍ଲାକ୍ କଲର୍ର କୌଣସି ଆପଣଙ୍କୁ ପିନ୍ଧିବା ପାଇଁ ଦିଅନ୍ତୁ ନାହିଁ, ଆପଣଙ୍କୁ ଡ୍ରେସ୍ କିଛି ନା କିଛି ବର୍ତ୍ତମାନ ୟେଲୋ କଲର୍ ଅଧିକା ୟୁଜ୍ କରନ୍ତୁ, ଗ୍ରୀନ୍ କଲର୍ ୟୁଜ୍ କରନ୍ତୁ। ପ୍ରତ୍ୟେକ ବୁଧବାର ଦିନ 27ଟି ଦୁବ ଗଣେଶଙ୍କ ଉପରେ ଚଢ଼ନ୍ତୁ, ବକ୍ରତୁଣ୍ଡାୟ ହୁଁ ଫଟ୍ ନମ ଜପ କରନ୍ତୁ, ଆପଣ ବହୁତ ଭଲ ପିଲାର ଫ୍ୟୁଚର୍ ରହିବ, ବହୁତ ଭଲ ହେଲ୍ଥ ଅଛି। ତ ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଛନ୍ତି, ଆପଣ ବିଜନେସ୍ କ'ଣ କରିବେ, ବିଜନେସ୍ କ'ଣ ଫିଲ୍ଡ ଆପଣଙ୍କୁ କଲେ, ସ୍ପେଶିଆଲାଇଜେସନ୍ କ'ଣ ଆପଣ ବିଜନେସ୍ କଲେ ବହୁତ ଭଲ ରହିବ, ସେମିତି ଦେଖନ୍ତୁ ଆପଣ ପ୍ଲାନେଟାରୀ ପୋଜିସନ୍ କ'ଣ ଅଛି ଆପଣଙ୍କ, ମଙ୍ଗଳ ବହୁତ ଭଲ ରହିଲେ ଆପଣ ବହୁତ ଭଲ ଆପଣ ରହିବ, କନଷ୍ଟ୍ରକ୍ସନ୍ ରିଲେଟେଡ୍ କିଛି ବିଜନେସ୍ ଆପଣ କରିପାରିବେ, ଆପଣଙ୍କୁ ଯେମିତିକି ଇଟା ବିଜନେସ୍ କରିପାରିବେ, ଚିପ୍ସ ଆପଣ ସିମେଣ୍ଟ ରଡ଼ ଇତ୍ୟାଦି ବିଜନେସ୍ କରିପାରିବେ, କନଷ୍ଟ୍ରକ୍ସନ୍ ରିଲେଟେଡ୍ ଟାଇଲ୍ ମଧ୍ୟ ବିଜନେସ୍ କରିପାରିବେ ଯଦି ଆପଣଙ୍କର ମଙ୍ଗଳ ବହୁତ ଭଲ ଅଛି। ଆପଣଙ୍କ ମକର ରାଶିର ଉଚ୍ଚ ଅଛି, କୁଲ ଦୀପକ ଯୋଗ କରୁଛି, 10th ହାଉସ୍ରେ ବହୁତ ଭଲ କଣ୍ଡିସନ୍ ଅଛି, ବୁଧ ସହିତ ଯୁକ୍ତ ହୋଇକି ଅଛି, ଆପଣ କିଛି ନା କିଛି ରେଷ୍ଟୁରାଣ୍ଟ ସମ୍ବନ୍ଧିତ ବିଜନେସ୍ ମଧ୍ୟ କରିପାରିବେ, ସ୍ପୋର୍ଟ୍ସ ଆଇଟମ୍କୁ ନେଇକି ଜିମ୍ ପ୍ରଡକ୍ଟକୁ ନେଇକି ଆପଣ ବିଜନେସ୍ କରିପାରିବେ। ଯଦି ମଙ୍ଗଳ ଉଚ୍ଚ ଅଛି, 10th ହାଉସ୍ରେ ଲଗ୍ନ ଏବଂ 7th ହାଉସ୍ରେ ବହୁତ ଭଲ ରହିବ, ଆପଣଙ୍କୁ ଡିସିସନ୍ ଆପଣଙ୍କୁ ଯେତେବେଳେ ରହିବ ଆପଣ ବିଜନେସ୍ ପାଇଁ ସ୍ପୋର୍ଟ୍ସ ଲାଇନ୍କୁ ଗଲେ ବହୁତ ଭଲ ରହିବ। ମଙ୍ଗଳ ଉଚ୍ଚ ରହିଲେ 3rd ହାଉସ୍ରେ 6th ହାଉସ୍ରେ ସ୍ପୋର୍ଟ୍ସ ଲାଇନ୍ ପାଇଁ ଆପଣ ବିଜନେସ୍ ଯାହା ବି ଆପଣ ଡିସିସନ୍ ନେଉଛନ୍ତି ବହୁତ ଭଲ ରହିବ। ଇନଭେଷ୍ଟମେଣ୍ଟ ଆପଣ ଯେତେବେଳେ କରିବାକୁ ଯାଉଛନ୍ତି ସବୁବେଳେ ଦେଖନ୍ତୁ 3rd ହାଉସ୍ ଷ୍ଟ୍ରଙ୍ଗ ରହିଲେ ଆପଣ ଯାହା ବି ବିଜନେସ୍ କରୁଛନ୍ତି ଆପଣ ଡିସିସନ୍ ବହୁତ ଭଲ ରହିବ। ଆଉ ଜଣେ କଲର୍ ଜଳିଛନ୍ତି, ଜଲେଶ୍ୱର ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ, କା ବିଷୟରେ ଜାଣିବେ? ମୋ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି। ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। 30/6/2003। ଟାଇମ୍ କୁହନ୍ତୁ। ଟାଇମ୍ ହେଉଛି 9:28 ଦିନ। ସ୍ଥାନ କୁହନ୍ତୁ। ସ୍ଥାନ ହେଉଛି କୁଆରପୁର। କ'ଣ ଜାଣିବେ, ପ୍ରଶ୍ନ ରଖନ୍ତୁ। ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି, ନିଜ ଭବିଷ୍ୟତ, ନିଜ ଫ୍ୟୁଚର୍ କ'ଣ କେମିତି ହବ ସେଟା ଜାଣିବା ପାଇଁ ଚାହୁଁଥିଲି ଆଉ। ଠିକ୍ ଅଛି ସାର୍, ଆପଣଙ୍କ ହରସ୍କୋପ୍ ଦେଖିବା, ଆପଣଙ୍କ ଲଗ୍ନ ସିଂହ ଲଗ୍ନ, ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କ 11th ହାଉସ୍ରେ ପୋଜିସନ୍ ରଖୁଛି, ଆପଣଙ୍କ ହରସ୍କୋପ୍ରେ ସୂର୍ଯ୍ୟ, ଶନି, ଚନ୍ଦ୍ର, ବୁଧ ଏବଂ ଶୁକ୍ରର କଞ୍ଜକ୍ସନ୍ ହେଉଛି, 5ଟା ପ୍ଲାନେଟ୍ଙ୍କର କଞ୍ଜକ୍ସନ୍ ହେଉଛି, ଆପଣଙ୍କୁ ନେଗେଟିଭ୍ ଯୋଗ ଗୋଲ୍ ଯୋଗ ରହୁଛି, ଲାଇଫ୍ରେ ଷ୍ଟ୍ରଗଲ୍ କରିବେ, ଯାହା ବି ଆପଣ କରିବା ପାଇଁ ଚାହିଁବେ ସବୁ ନେଗେଟିଭ୍ ହୋଇଯିବ, ଡିସିସନ୍ ମଧ୍ୟ ଭଲ ରହିବ ନାହିଁ କାହିଁକିନା ଆପଣ ଅମାବାସ୍ୟା ପାଖାପାଖି ଜନ୍ମ ହୋଇଛନ୍ତି, ଆପଣଙ୍କର ମାନସିକ ଅସ୍ଥିରତା ବଢ଼ିଯାଉଛି। ବର୍ତ୍ତମାନ ସମୟ 12th ହାଉସ୍ର ଲର୍ଡ଼ ଆପଣଙ୍କର ଚନ୍ଦ୍ର ଯେହେତୁ କମ୍ପୋଷ୍ଟ ପୋଜିସନ୍ ଅଛି, ଆପଣଙ୍କର ଚନ୍ଦ୍ର ଅସ୍ତ ଅଛି, ବୁଧ ଅସ୍ତ ଅଛି, ଶନି ଅସ୍ତ ଅଛି, ହେଲ୍ଥ
ରିଲେଟେଡ୍ ଇସ୍ୟୁ ଆସିବ, ଆପଣଙ୍କ ଫିନାନ୍ସ ରିଲେଟେଡ୍ କିଛି ନା କିଛି ଲସ୍ ହୋଇଯିବ। ବର୍ତ୍ତମାନ ସମୟ ବୃହସ୍ପତିରେ ରାହୁ ଚାଲିଛି, ଯେଉଁଟାକି କଣ୍ଟିନ୍ୟୁ କରୁଛି 2021 ଜୁନ୍ ପର୍ଯ୍ୟନ୍ତ। 7 ଜୁନ୍ 2021 ପର୍ଯ୍ୟନ୍ତ ନେଗେଟିଭ୍ ସମୟ ରହୁଛି। ତାପରେ ଶନି ଆସିବ, ଶନି ଜାତକରେ 7th 6th ହାଉସ୍ର ଲର୍ଡ଼ ନର୍ମାଲ୍ ଅଛି। ଆପଣ ଯାହା ବି ଡିସିସନ୍ ନେଉଛନ୍ତି ଆପଣ ଦେଖିକି ନିଅନ୍ତୁ, କାହିଁକିନା 10th ହାଉସ୍ର ଲର୍ଡ଼ ଶୁକ୍ର ମଧ୍ୟ ଅସ୍ତ ଅଛି। କମ୍ ଇନ୍ଭେଷ୍ଟରେ କିଛି ନା କିଛି ଆପଣ କରିପାରିବେ, ବିଜନେସ୍ ବହୁତ ଭଲ ଯିବ, ଆପଣଙ୍କୁ କ୍ୟାରିୟର୍ ବହୁତ ଭଲ ରହିବ। ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ ଗୋଟେ ପାନ୍ନା ପିନ୍ଧନ୍ତୁ, ଏବଂ ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ଆପଣଙ୍କର ୟେଲୋ ସାଫିୟର୍ ପିନ୍ଧନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ କ୍ୟାରିୟର୍ ରହିବ ଆପଣଙ୍କର। ଆଉ ଜଣେ କହିଲେ ଯୋଡ଼ିଛନ୍ତି ଯାଜପୁର, ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର ଆଜ୍ଞା। ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? ମନୋରଞ୍ଜନ ପଣ୍ଡା, ମୋ ବିଷୟରେ ଜାଣିବେ। ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। 28 ଅଗଷ୍ଟ 1995। ଆଉ ଟିକେ ଲାଉଡ଼ଲି କୁହନ୍ତୁ। 28 ଅଗଷ୍ଟ 1995। 1995 ଆଜ୍ଞା। ଟାଇମ୍ କୁହନ୍ତୁ। ଟାଇମ୍ ମାନେ ପର୍ଟିକୁଲାର ଠିକ୍ସେ ମାଲୁମ ନାହିଁ, ପ୍ଲେସ୍ ହେଉଛି ମଧୁବନ। ଟାଇମ୍ ଆପଣ ଆଉଥରେ କନଫର୍ମ କରିକି ଆମକୁ କଲ୍ କରନ୍ତୁ, ଠିକ୍ ଅଛି, ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆମେ ଯେମିତି ଆଲୋଚନା କରୁଥିଲେ ଆପଣ ବିଜନେସ୍ କ'ଣ କରିବେ, ଆପଣ ମଙ୍ଗଳ ଯେମିତିକି ଆଲୋଚନା କଲେ, କନଷ୍ଟ୍ରକ୍ସନ୍ ରିଲେଟେଡ୍ କିଛି ନା କିଛି ଆପଣ ବିଜନେସ୍ କରିପାରିବେ, ଯେମିତିକି ସିମେଣ୍ଟ ରଡ଼ ଇତ୍ୟାଦି ଆପଣ ବିଜନେସ୍ କରିପାରିବେ, ଇଟାକୁ ନେଇକି ଆପଣ ବିଜନେସ୍ କରିପାରିବେ। ଯଦି ମଙ୍ଗଳ ଷ୍ଟ୍ରଙ୍ଗ୍ ଅଛି ତାହେଲେ ଆପଣ କିଛି ଇନଭେଷ୍ଟ କରନ୍ତୁ, ବହୁତ ଭଲ ରହିବ। ବୁଧ ଯଦି ଷ୍ଟ୍ରଙ୍ଗ୍ ଅଛି, ଇନଭେଷ୍ଟମେଣ୍ଟର କାରକଗ୍ରହ ବୃହସ୍ପତି ଯଦି ବହୁତ ଭଲ ଅଛି, ତାହେଲେ ବଡ଼ ଆକାରରେ କିଛି ସେଟଅପ୍ ଆପଣ କରିପାରିବେ, ବିଜନେସ୍ ଆପଣ ଦେଖନ୍ତୁ। ସ୍ପେଶିଆଲାଇଜେସନ୍ ପ୍ଲାନେଟାରୀ କ'ଣ ଅଛି, ମଙ୍ଗଳ ଯଦି ବହୁତ ଷ୍ଟ୍ରଙ୍ଗ୍ ଅଛି, ବୁଧ ସହିତ କଞ୍ଜକ୍ସନ୍ ଅଛି, ମଙ୍ଗଳ ରିଲେଟେଡ୍ ବିଜନେସ୍ ଆପଣ କଲେ ବହୁତ ଭଲ ରହିବ। ଯେମିତିକି ଆମେ ଆଲୋଚନା କରୁଛନ୍ତି, ସୂର୍ଯ୍ୟ ଯଦି ବୁଧ ସହିତ କଞ୍ଜକ୍ସନ୍ ରହିବ ତାହେଲେ ବହୁତ ରହିବ, ସଫ୍ଟୱେୟାର୍ ଫିଲ୍ଡକୁ ଗଲେ ବହୁତ ଭଲ ରହିବ। କାହିଁକିନା ଦେଖନ୍ତୁ, ଜହରସ୍କୋପରେ ଲଗ୍ନ 7th ହାଉସ୍ 10th ହାଉସ୍ରେ ସୂର୍ଯ୍ୟ ବୁଧର ଯଦି କଞ୍ଜକ୍ସନ୍ ହେଉଛି, ସଫ୍ଟୱେୟାର୍ ରିଲେଟେଡ୍ କିଛି ନା କିଛି ବିଜନେସ୍ କରିପାରିବେ, ଆପଣ କିଛି ନା କିଛି ପ୍ରଫେସନ୍ ଆପଣ କରିପାରିବେ। ଯଦି ସୂର୍ଯ୍ୟ ଚନ୍ଦ୍ର ସହିତ ଯୁକ୍ତ ଅଛି, କିଛି ନା କିଛି ଆପଣ ଟ୍ରାନ୍ସପୋର୍ଟ ରିଲେଟେଡ୍ ବିଜନେସ୍ କରିପାରିବେ। ସୂର୍ଯ୍ୟ ଯଦି ବୁଧ ସହିତ ଯୁକ୍ତ ଅଛି ତାହେଲେ, ମଙ୍ଗଳ ସହିତ ଯୁକ୍ତ ଅଛି ତାହେଲେ ଆପଣ ଇଲେକ୍ଟ୍ରିକ୍ ରିଲେଟେଡ୍ କିଛି ବିଜନେସ୍ କରିପାରିବେ। ବୁଧ ଯଦି ଆପଣଙ୍କର ଶୁକ୍ର ସହିତ ଯୁକ୍ତ ଅଛି, କିଛି ବିୟୁଟି ପ୍ରଡକ୍ଟକୁ ନେଇକି ଆପଣ ବିଜନେସ୍ କରିପାରିବେ, ବିୟୁଟି ପାର୍ଲର କରିପାରିବେ। ତାପରେ ଆପଣ ଫ୍ୟାନ୍ସି ରିଲେଟେଡ୍ କିଛି ନା କିଛି ବିଜନେସ୍ ଆପଣ କରିପାରିବେ, ଆପଣ ଲେଡ଼ିଜ୍ କର୍ଣ୍ଣର ମଧ୍ୟ କରିପାରିବେ, ବହୁତ ଭଲ ରହିବ। ଶୁକ୍ର ବୁଧର କଞ୍ଜକ୍ସନ୍ ହେଲେ, କାହିଁକିନା ଶୁକ୍ର ଆପଣଙ୍କର ବହୁତ ଭଲ ପ୍ଲାନେଟ୍, ଯେମିତିକି ଆପଣଙ୍କୁ ଫାଇନ୍ ଆର୍ଟକୁ ନେଇଥାଏ। ଶୁକ୍ର ଯଦି ଆପଣଙ୍କୁ ବହୁତ ଭଲ ଅଛି, ବୁଧ ସହିତ କଞ୍ଜକ୍ସନ୍ ଅଛି, ବୁଧ ବିଜନେସ୍ର କାରଗ୍ରହ, ଶୁକ୍ର ଫାଇନ୍ ଆର୍ଟର କାରଗ୍ରହ, ଯଦି ଶୁକ୍ର ବୁଧ ସହିତ କଞ୍ଜକ୍ସନ୍ ଅଛି ତାହେଲେ ଫାଇନ୍ ଆର୍ଟ ରିଲେଟେଡ୍ କିଛି ନା କିଛି ବିଜନେସ୍ ଯଦି ଆପଣ କରୁଛନ୍ତି, ବହୁତ ଭଲ ରହିବ ଡିସିସନ୍, ବହୁତ ଭଲ କ୍ୟାରିୟର୍ ରହିବ। ଦର୍ଶକ ବନ୍ଧୁ, ଏଇସବୁ ଜିନିଷକୁ ଆମେ ଆଲୋଚନା କରୁଛନ୍ତି ଆଜି, ଆସନ୍ତାକାଲି ମଧ୍ୟ ଏଇସବୁ ଜିନିଷକୁ ନେଇକି ଆଲୋଚନା କରିବା। ଆପଣ ସ୍ପେଶିଆଲାଇଜେସନ୍ କେଉଁ ବିଜନେସ୍ କଲେ, କ'ଣ ଡିସିସନ୍ ନେଲେ ବିଜନେସ୍ରେ, କ'ଣ ବିଜନେସ୍ କଲେ ଆପଣ ଫ୍ୟୁଚର୍ରେ ନେମ୍ ଫେମ୍ ଫିନାନ୍ସିଆଲି ଗ୍ରୋଥ୍ ମିଳିବ, ଆଲୋଚନା କରିବା। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।